ଗ୍ୟାସ୍ ମୁଁ କେମିତି ବଞ୍ଚଉଛି ଦେଖନ୍ତୁ। ଗ୍ୟାସ୍ ଦର ଯାହା ହେଲାଣି ଏମିତି ହିଁ କାମ କରିବାଟା ସବୁଠୁ ଭଲ। ମୁଁ ଭାତ ବସେଇଛି, ଭାତ ସହିତ ମୋତେ ଆଳୁ ବି ସିଝେଇବାର ଥିଲା ସୋୟାବଡ଼ି ତରକାରୀ ପାଇଁ। ଆଉ ଏଇ ଜିନିଷଟା ମୁଁ ମୋ ଆଈଠୁ ଶିଖିଥିଲି। ମୋ ଆଈ ଏମିତି ପିଞ୍ଛରେ ଆଳୁକୁ ମାଳ କରିକି ଭାତରେ ରଖିଦିଏ। ଭାତ ହେବା ସହିତ ଆଳୁ ବି ସିଝିଯାଏ, ଆଉ ଆରାମସେ ଦୁଇ ପଟ ସାଇଡ଼ରୁ ଧରିଲେ ସେ ବାହାରି ଯିବ। ଆପଣଙ୍କୁ ଭାତରେ ଚଟୁ ମାରିକି ଆଳୁକୁ ଖୋଜିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ସୋୟାବଡ଼ି ଭିଜେଇବାକୁ ହେଲେ ଗରମ ପାଣି ଦରକାର। ମୁଁ ସୋୟାବଡ଼ି ଭିଜେଇବା ପାଇଁ ପାଣି କାଢ଼ିଛି। ମୋତେ ଅଲଗା ପାଣି ଗରମ ବି କରିବାକୁ ପଡ଼ିଲାନି। ମୁଁ ଏମିତି ବାସନରେ ପାଣି ଆଣିକି ସୋୟାବଡ଼ିକୁ ରଖିଦେଲି, ତାପରେ ଭାତ ଜାଲି ଉପରେ ରଖିଦେଇଛି। ଏବେ ଦେଖନ୍ତୁ, ସୋୟାବଡ଼ି ପାଇଁ ଗରମ ପାଣି ବି ଦରକାର ପଡ଼ିବନି। ସେଇ ଭାତରେ ହିଁ ପାଣି ଗରମ ହେଇକି ଆପଣଙ୍କ ସୋୟାବଡ଼ି ଭିଜିଯିବ। ଭାତ ବି ହେବ, ଆଳୁ ବି ସିଝିବ, ଆଉ ସୋୟାବଡ଼ି ପାଇଁ ଗରମ ପାଣି ବି ରେଡ଼ି। ଗରମ ପାଣି ଅଲଗା କରିବାକୁ ପଡ଼ିବନି। ଦେଖନ୍ତୁ, ତିନିଟା ଯାକ ଜିନିଷ ଗୋଟେ ଜାଗାରେ ହିଁ ହେବ। ଏଟା ଘୋଡ଼େଇ ଦେଲେ ଟିକେ ପାଣିଟା ଜଲ୍ଦି ଗରମ ହେବ। ଆଳୁ ବି ସିଝିବ, ସୋୟାବଡ଼ି ପାଇଁ ଗରମ ପାଣି ବି ହେଇଗଲା। ମାନେ କେତେ ସୁନ୍ଦର ଦେଖନ୍ତୁ। ଆପଣ ବି ଘରେ ଏମିତି କରନ୍ତୁ, ଆପଣଙ୍କ ଗ୍ୟାସ୍ ବି ବଞ୍ଚିବ ଆଉ ସମୟ ବି ବଞ୍ଚିବ। এই ଦେଖନ୍ତୁ, ମାନେ 10 ମିନିଟ୍ ଭାତଟା ଯେମିତି ଫୁଟିଛି 10 ମିନିଟ୍ରେ ଦେଖନ୍ତୁ ସୋୟାବଡ଼ି ଭିଜିକିନା ପୁରା ରେଡ଼ି ହେଇଯାଇଛି। ମୋତେ ଅଲଗା ଗରମ ପାଣି ବି କରିବାକୁ ପଡ଼ିଲାନି। କିଛି ସମୟ ପରେ ମୁଁ ଦେଖିଲି ମୋ ଆଳୁ ବି ସିଝି ଯାଇଛି। ସୋୟାବଡ଼ି ତ 10 ମିନିଟ୍ରେ ହେଇଗଲା। କିଛି ସମୟ ପରେ ଆଳୁ ବି ସେଇ ଭାତରେ ହିଁ ହେଇଯାଇଛି। ଆଉ ଆପଣ ଯେତେବେଳେ କାଢ଼ିବେ ଏମିତି ହିଁ କାଢ଼ିବେ। ଭାତଟା ଆମର ହେବ।